ଗଞ୍ଜେଇ ଭର୍ତ୍ତି କାର୍ ଜବତ, ଦୁଇ ଗିରଫ। ଗଞ୍ଜାମ ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜନଗର ଥାନା ଅଧୀନ ଡହ ରୋଡ ନିକଟରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ। 35 କେଜିରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଇନ୍ଦ୍ରଗଡ଼ ଗାଁର ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ। ଭଞ୍ଜନଗର ଥାନା ପୋଲିସ ଡହ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ କାରକୁ ସନ୍ଦେହରେ ଅଟକାଇଥିଲା ପୋଲିସ। କାରର ଡିକି ଖୋଲି ଚେକିଂ କରିବା ପରେ ଦୁଇଟି ଜରି ବ୍ୟାଗରେ 35 କେଜି 550 ଗ୍ରାମର ଗଞ୍ଜେଇ ଭର୍ତ୍ତି ହୋଇ ରହିଥିବା ଦେଖିଥିଲା ପୋଲିସ। କନ୍ଧମାଳରୁ ବ୍ରହ୍ମପୁରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର। ଗଞ୍ଜାମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ହେଉଛି ଯେ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ଯେଉଁ ଗ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କକୁ ଦମନ କରିବା। ଏ ସଂକ୍ରାନ୍ତରେ ମଧ୍ୟ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏବଂ ତାଙ୍କର ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କର ନିରନ୍ତର ପ୍ରୟାସ ଜାରି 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 ରହିଛି। ଆମେ ନିୟମିତ ବ୍ୟବଧାନରେ ଗଞ୍ଜେଇ କେସ୍ କରୁଛୁ, ଗଞ୍ଜେଇ ଚାରା ଚୋରା ଚାଲାଣ କରୁଥିବା ଅପରାଧୀମାନଙ୍କୁ ଧରୁଛୁ ଏବଂ ଫରୱାର୍ଡ଼ କରୁଛୁ। ଏହି ସଂକ୍ରାନ୍ତରେ ଗତ 17/7/2026ରେ ଆଫ୍ଟରନୁନ୍ରେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର, ତାଙ୍କ ନେତୃତ୍ୱରେ ଗୋଟେ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା ଯେ ଡହ ଅଞ୍ଚଳରେ ଗୋଟେ ଗାଡ଼ିରେ, କାରରେ ବେଆଇନ ଗଞ୍ଜେଇ ଚାଲାଣ ହେବାକୁ ଅଛି, ଆସିବାର ଅଛି ସେ ରାସ୍ତା ଦେଇକି। ତ ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଏ ଗଞ୍ଜେଇ ଜବତ ହେଇଛି, କେସ୍ ମୋକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି। ଏଇଟା ଆମ ପାଖରେ ଯାହା ଖବର ଅଛି, ସେମାନେ ବ୍ରହ୍ମପୁରରେ କାହାକୁ ଗୋଟେ ଡେଲିଭରି ଦେଇଥାନ୍ତେ ଏବଂ ସେଠୁ ବାହାରକୁ କୁଆଡ଼େ ଯାଇଥାନ୍ତା। ସେଇଟା ଏବେ ତଦନ୍ତାଧୀନ ଅଛି। ଏଇ ଯେଉଁ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.5 ଲକ୍ଷ ପାଖାପାଖି ହେବ। ତାର ଏଣ୍ଟାୟାର ଯାହା ଅଛି, ଆମେ ତାର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଯାହା ଅଛି, ତାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ। ଆମେ ମଧ୍ୟ କରୁଛୁ, କେଉଁଠି ତାର ଚେନ୍ଟା, ନେଟୱାର୍କଟା ଅଛି ଏବଂ ଯେଉଁ ଗୋଟେ ଏଷ୍ଟାବ୍ଲିଶଡ ଗଞ୍ଜା ଚେନ୍ର ନେଟୱାର୍କ ଅଛି, ତାକୁ ଆମେ ବ୍ରେକ୍ କରୁଛୁ। ଆମ ଗଞ୍ଜାମ ଏସ୍ ପି ସାହେବଙ୍କର ସେଇଟା ପ୍ରାଧାନ୍ୟ ଅଛି। ଯେଉଁ ଟ୍ରେଡ୍ ନେଟୱାର୍କ ଅଛି ବା ଟ୍ରେଡ୍ ସିଣ୍ଡିକେଟ୍ ଅଛି, ତାକୁ ମଧ୍ୟ ଆମେ ତଦନ୍ତ ସମୟରେ ଏଷ୍ଟାବ୍ଲିଶ୍ କରୁଛୁ ଏବଂ ତାକୁ ମଧ୍ୟ ଆମେ କ୍ରାକଡାଉନ୍ କରିବୁ।